ଏ ଚେହେରା ଆପଣମାନଙ୍କ ପାଇଁ ନୂଆ ହୋଇପାରେ, କାହିଁକିନା ମୁଁ କୌଣସି ଫିଲ୍ମ ଷ୍ଟାର୍ କି ସୁପରଷ୍ଟାର୍ ନୁହେଁ ଯେ ଆପଣମାନେ ମୋତେ ଜାଣିଥିବେ। ଇଏ ହେଉଛି ମୋ ଜୀବନର ପ୍ରଥମ ବ୍ଲଗ୍। ମୋ ନାଁ ହେଉଛି ତପନ କୁମାର ପ୍ରଧାନ। ଆମ ଘର ହେଉଛି ଯାଜପୁର ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ। ମୁଁ ଗୋଟିଏ ଛୋଟ କମ୍ପାନୀରେ ଜବ୍ କରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମର ଅଫିସ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ହୃଦୟରୁ ଗୋଟେ ଲାଇକ୍ କମେଣ୍ଟ ଆଉ ସେୟାର କରିବେ। ଜୟ ହିନ୍ଦ୍, ଜୟ ଜଗନ୍ନାଥ।